ଦିନେ ଜଙ୍ଗଲରେ ଛେଳି ଚରାଳୀଟିଏ ଛେଳି ଚରାଉଥିଲା। ହଠାତ୍ ଜଙ୍ଗଲରେ ଗୋଟିଏ ଶବ୍ଦ ଶୁଭିଲା। ତାହା ଗୋଟିଏ ମଣିଷର ଶବ୍ଦ ବୋଲି ଜାଣିପାରି ଛେଳି ଚରାଳୀଟିଏ ସେହି ଦିଗ ଆଡ଼କୁ ଚାଲିଗଲା। ସେଠି ଦେଖିଲା ଜଣେ ରାଜା ଅଚେତ ହୋଇ ପଡ଼ିଛନ୍ତି। ରାଜାଙ୍କର ଚେତା ଫେରାଇବା ପାଇଁ ସେ ଛେଳି ଚରାଳୀଟି ପାଣି ଖୋଜିଲା, କିନ୍ତୁ ଆଖପାଖରେ କୌଣସି ଜଳାଶୟ ନଥିଲା। ତ ସେ ଛେଳି ଚରାଳୀଟି ତାର ଛେଳି କ୍ଷୀର ଆଣି ରାଜାଙ୍କ ମୁହଁରେ ଛିଞ୍ଚିଲା ଆଉ ରାଜାଙ୍କୁ ଉଠାଇଲା। ରାଜା ସୁସ୍ଥ ହୋଇ ସେଇ ଛେଳି ଚରାଳୀଟିକୁ ଦେଖିଲେ ଆଉ ତାକୁ ସାବାସ ଜଣାଇଲେ ଓ କହିଲେ, ତମେ ମୋ ଜୀବନ ବଞ୍ଚାଇଲ, କଣ ମାଗୁଛ ମାଗ। ହେ ମହାରାଜ, ମୋର କିଛି ଦରକାର ନାହିଁ। ହଉ ଠିକ ଅଛି, ଆବଶ୍ୟକ ପଡ଼ିଲେ ମାଗି ନେବ। ଏହା କହି ରାଜା ସେଠାରୁ ଚାଲିଗଲେ। କିଛି ବର୍ଷ ପରେ ଛେଳି ଚରାଳୀଟିର ଗ୍ରାମରେ ମରୁଡ଼ି ପଡ଼ିଲା। ଲୋକମାନେ ଖାଇବା ବିନା ଜୀବନ ହରାଇବାକୁ ଲାଗିଲେ। ହଠାତ୍ ଛେଳି ଚରାଳୀଟିର ରାଜାଙ୍କ କଥା ମନେ ପଡ଼ିଲା। ତାଙ୍କର ଜୀବନ ବଞ୍ଚାଇଥିବାରୁ ତାର ପ୍ରତିବଦଳରେ କିଛି ଦେବେ ବୋଲି କହିଥିଲେ। ଯାଉଛି ମୁଁ ରାଜାଙ୍କଠୁ ଗାଁ ଲୋକଙ୍କ ପାଇଁ କିଛି ଶସ୍ୟ ମାଗି ନେବି। ଏହା କହି ସେ ରାଜପ୍ରସାଦରେ ଯାଇ ପହଞ୍ଚିଲା। ଆଉ ରାଜା ତାଙ୍କୁ ଚିହ୍ନି ପାରିଲେ, ତାକୁ ଯଥେଷ୍ଟ ସମ୍ମାନ ଦେଲେ ଆଉ ଏଠାକୁ ଆସିଥିବାର କାରଣ ପଚାରିଲେ। ହେ ମହାରାଜ, ଆମ ଗ୍ରାମରେ ଅକାଳ ମରୁଡ଼ି ପଡ଼ିଛି। ଲୋକମାନେ ଖାଇବା ବିନା ଜୀବନ ହରାଉଛନ୍ତି। ଆପଣ ମୋତେ କହିଥିଲେ କି କିଛି ଆବଶ୍ୟକ ହେଲେ ମାଗି ନେବାକୁ, ତ ମୁଁ ସେଥିପାଇଁ ଆସିଛି। ହଉ ଠିକ ଅଛି, ରାଜପ୍ରସାଦର ପଛପଟରେ ଗୋଟିଏ ଏକର ଜମିରେ 100ଟି ଗଛ ଲଗାଯାଇଛି। ଆଉ ସେ ବଗିଚାକୁ ମୁଁ ଦତ୍ତ ଦେଇଦେଲି। ଏହା କହି ରାଜା ସେଠାରୁ ଚାଲିଗଲେ। ଛେଳି ଚରାଳୀଟି ଆସି ସେଇ ବଗିଚା ପାଖରେ ପହଞ୍ଚିଲା। ମୁଁ ରାଜାଙ୍କଠୁ କିଛି ଶସ୍ୟ ଆଶା କରୁଥିଲି, ଆଉ ସେ ମୋତେ ପ୍ରତିବଦଳରେ ଏଇ ଗଛ ଗୁଡାକ ଦେଇଦେଲେ। ମୁଁ ଏ ଗଛ ଗୁଡାକୁ ନେଇ କଣ କରିବି? ତାର ମନରେ ରାଜାଙ୍କ ପ୍ରତି କ୍ରୋଧ ଆସିଲା ଆଉ ସେ ରାଗି ଯାଇ ବଗିଚାରେ ନିଆଁ ଲଗାଇଦେଲା ଆଉ ସେଥିରୁ ଖଣ୍ଡେ ଅଧା ଜଳା କାଠ ଆଣିଲା ଆଉ କହିଲା, ଯୋଉ ଛେଳି ପାଇଁ ରାଜାଙ୍କ ଜୀବନ ବଞ୍ଚିଥିଲା, ଆଜି ମୁଁ ସେଇ ଛେଳିକୁ ଏଇ କାଠରେ ବାନ୍ଧିବି। ଏହା କହି ସେ ସେଠାରୁ ତା ଗାଁକୁ ଚାଲିବାକୁ ଲାଗିଲା। କିଛି ବାଟ ଗଲା ପରେ ଜଣେ ଲୋକ ଛେଳି ଚାଳକଟିକୁ ଅଟକାଇଲା ଆଉ କହିଲା, ମୋତେ ସେ ଅଧା ଜଳା କାଠଟିକୁ ଦେଇଦେ, ମୁଁ ଏହାର ପ୍ରତିବଦଳରେ ତତେ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। କିନ୍ତୁ ଛେଳି ଚାଳକଟି ମନା କରି ଆଗକୁ ଚାଲିଗଲା। କିଛି ବାଟ ଗଲା ପରେ ଆଉ ଜଣେ ଲୋକ ଛେଳି ଚାଳକଟିକୁ ଅଟକାଇଲା ଆଉ କହିଲା, ମୋତେ ସେ ଅଧା ଜଳା କାଠଟିକୁ ଦେଇଦେ, ମୁଁ ଏହାର ପ୍ରତିବଦଳରେ ତତେ 1000ଟି ସ୍ୱର୍ଣ୍ଣ ମୁଦ୍ରା ଦେବି। କଥା ଶୁଣି ଛେଳି ଚରାଳୀଟି ସେ ଲୋକକୁ ପଚାରିଲା, ଏହା ଏମିତି କେଉଁ କାଠ ଯାହାର ପ୍ରତିବଦଳରେ ତମେ ମୋତେ 1000ଟି ସ୍ୱର୍ଣ୍ଣ ମୁଦ୍ରା ଦେବ ବୋଲି କହୁଛ? ଲୋକଟି କହିଲା, ଏହା ହେଉଛି ଚନ୍ଦନ କାଠ, ଯାହାର ମୂଲ୍ୟ କେହି କହିପାରିବେ ନାହିଁ। ଏହାର ମୂଲ୍ୟ ଅମୂଲ୍ୟ। ଏହା ଶୁଣି ଛେଳି ଚାଳକଟିର ମୁଣ୍ଡ ବୁଲାଇ ଦେଲା। ସେ ତଳେ ବସି ପଡ଼ିଲା। ହାୟ ହାୟ, ମୁଁ ଏ କଣ କଲି? ମୁଁ ରାଗରେ ରାଜାଙ୍କ ଦ୍ୱାରା ଦିଆଯାଇଥିବା 100ଟି ଚନ୍ଦନ ଗଛକୁ ଚିହ୍ନି ପାରିଲିନି। ଚନ୍ଦନ ବଗିଚାକୁ ଜାଳି ପୋଡ଼ି ପାଉଁଶ କରିଦେଲି। ଯଦି ଏଥିରୁ ଗୋଟିଏ ଗଛ ବିକ୍ରି କରିଦେଇଥାନ୍ତି, ତାର ପ୍ରତିବଦଳରେ ମୋତେ ଏତେ ଶସ୍ୟ ମିଳିଥାନ୍ତା ଯେ ମୋ ଗାଁର ଲୋକ ବସିକି ଖାଇଥାନ୍ତେ। ଦେଖିଲେ ତ ସାଙ୍ଗମାନେ, ଛେଳି ଚାଳକର କ୍ରୋଧ ତାକୁ କେମିତି ବର୍ବାଦ କରିଦେଲା। ଏଣୁ କଥାରେ ଅଛି, ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି କ୍ରୋଧ।